नमस्कार निर्भय गुमर कथा को स्वागत इतिम्धर भारतीय जनता पार्टी प्रभारी अदल बदल होती नेता पुलिस जो सम्मान अं दल अंत दल किंतु भारतीय जनता पार्टी से ही सम्मान दे छी हमकु से कथा नाही अमर प्रश्न होउ छी जो प्रभारी परिवर्तन हैला तहा राज्य भाजपा र भाग्य परिवर्तन रे केते सहायक हब नुआ प्रभारी किछि चमक आनी पारिबे की राज्य भाजपा प या उपरे मु नविनदास निर्भय रे ଅରୁଣ ସିଂ ପ୍ରାୟ ଛଅ ବର୍ଷ ସେ ଓଡ଼ିଶା ଦାୟିତ୍ୱରେ ଥିଲେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସେ ଉତ୍ତରପ୍ରଦେଶର ନେତା ପୁଖତ ନେତା ଏଥିରେ କାହାର ସନ୍ଦେହ ନାହିଁ ତାଙ୍କ ସମୟରେ ଗୋଟିଏ ଉପଲବ୍ଧି ହୋଇଛି ଭାରତୀୟ ଜନତା ପାର୍ଟିର ଯେ ଏହି ଦଳ ଦ୍ୱିତୀୟ ସ୍ଥାନକୁ ଆସିଛି ରାଜ୍ୟ ପ୍ରଭାରୀ ଥିବା ସମୟରେ ପଞ୍ଚାୟତ ନିର୍ବାଚନ ଦୁଇହଜାର ସତର ଏବଂ ଗତ ନିର୍ବାଚନ ଯେଉଁ ହେଲା ଦୁଇ ହଜାର ଉଣେଇଶରେ ସେଥିରେ ଭାରତୀୟ ଜନତା ପାର୍ଟିର ଉଚ୍ଚତା ବଢ଼ିଛି କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦେଇକି ଏବଂ ଏକାକୀ ଲଢ଼ି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଆଠଟି ଆସନରେ ବିଜୟୀ ହୋଇଛି ଲୋକସଭା ଲୋକସଭା ପାଇଁ ଏବଂ ଏହା ହେଉଛି ଅରୁଣ ସିଂଙ୍କର ସବୁଠୁ ବଡ଼ ଉପଲବ୍ଧି ତାଙ୍କରି ସମୟରେ ଏଇଟା ହେଇଛି ତେଣୁ କିଛି ଶ୍ରେୟ ତାଙ୍କୁ ଦିଆଯାଇପାରେ କିନ୍ତୁ ପ୍ରକୃତରେ ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏ ପ୍ରକାରର ଯେଉଁ ଉତ୍ତରଣ ଏଥିପାଇଁ କେବଳ ଅରୁଣଙ୍କୁ ଶ୍ରେୟ ଦେଲେ ହେବ ନାହିଁ ଦୁଇଟି କାରଣ ଆମ ମନ ଭିତକୁ ଆସୁଛି ଯେ ଏହି ଦୁଇଟି କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଛି ଓଡ଼ିଶାରେ ପ୍ରଥମଟି ହେଲା ଏଗ୍ରେସିଭ୍ ଆଟିଚ୍ୟୁଡ଼ ମାନେ ଆକ୍ରମଣାତ୍ମକ ଆଭିମୁଖ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ନବୀନ ସରକାରଙ୍କ ବିରୋଧରେ ତାହା ଦଳକୁ ଅନେକ ସାହାଯ୍ୟ କରିଛି ଏଇଟା ମାନିବାକୁ ପଡ଼ିବ ଏବଂ ସେ କୁହାଯାଇପାରିବ ସେ ସିଙ୍ଗଲ୍ ହ୍ୟାଣ୍ଡେଡ଼ଲି ତାଙ୍କୁ ଯେଉଁ ବେକଅପ୍ କଲା ଭଳି ଏଠି ରାଜ୍ୟ ସଂଗଠନରେ ସେଇ ବ୍ୟବସ୍ଥା ନଥିବାରୁ ମୋଦି ହାୱା ସତ୍ତ୍ୱେ ଯେତିକି ଆଶା କରାଯାଉଥିଲା ସେତିକି ସଫଳତା ମିଳିନାହିଁ କିନ୍ତୁ ଆଉ ଗୋଟିଏ କାରଣ ହେଉଛି ସେଇ ସମୟରେ କଂଗ୍ରେସ আত্মঘাতী তার আভিমুখ্য সে এগ্রেসিভ তো ছাড়ি দিওত আত্মরক্ষা করি যদি চেষ্টা করে থাকে তাঁকর যা পঁচিশ প্রতিকি ষোলো প্রত্যাশে পৌঁছিন থ ভোট হার এবং যে অমিত শাহ অধ্য লাগে তা ভারতীয় জনতা পার্টি সঠিকভাবে তার রূপায়ন করে তাহলে আহরি ভালো প্রদর্শন করে থা এই দল তেম্র যে প্রভারী হ্যাঁ তাঁকর মূল দায়িত্বটি কোণ যে কেন্দ্র বা হাইকমান্ড যে প্ল্যান আোগ্রাম টিয়ারি করবে তার সফলতার সহ তার ইম্পিমেন্টেসন হব কাৰ্যান্ৱয়ন হ'ব ৰূপায়ণ হ'ব সেই দায়িত্ব হ'ল প্ৰভাৰীকৰ দৃষ্টিৰু আমি অৰুণ সিং দায়িত্ব যিৰে সেই সফল হৈ বুলি আমি আদৌ কৈপাৰিব নাই আগুৰু কৈছোঁ মন্ত্ৰী ধৰ্মেন্দ্ৰ প্ৰধানৰ আক্ৰমণাৎক আমি মুখ্য লগাতাৰ ভাৱে যুঁজ অমিত শ্বাহ ଦିଗ୍ଦର୍ଶନ ଦେଉଥିଲେ ବାରମ୍ବାର ଓଡ଼ିଶା ଆସୁଥିଲେ ଓଡ଼ିଶାକୁ ଫୋକସ୍ରେ ରଖିଥିଲେ ଏଇଟା ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଥିଲା ଆଉ ସାହାଯ୍ୟ କରିଥିଲା କଂଗ୍ରେସର ବୁଡ଼ିଯିବା ଆଭିମୁଖ୍ୟ ଦେ ତଳୁକୁ ତଳୁକୁ ତେଣୁ ଆମେ ଯେଉଁ ଅରୁଣ ସିଂଙ୍କ କାର୍ଯ୍ୟକାଳକୁ ଅନେକ ଘଟଣା ବହୁଳ କାର୍ଯ୍ୟ କାର୍ଯ୍ୟକାଳ ବୋଲି ଆମକୁ ଧରିବାକୁ ପଡ଼ିବ କିଛି ପରିମାଣରେ ଶ୍ରେୟ ଆମେ ତାଙ୍କୁ ଦେବାକୁ ପଡ଼ିବ କାରଣ ତାଙ୍କରି ସମୟରେ ସେ ଯେତେବେଳେ ପ୍ରଭାରୀ ଥିଲେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳର ମର୍ଯ୍ୟାଦା ପାଇଲା ଏବେ ଆସିବା ତାଙ୍କ ବଦଳରେ ଯିଏ ଆସିଲେ ସିଏ ହେଲେ ଡି ପୁରନ୍ଦେରେ ସୋରି ଇଏ ହେଉ ଜଣେ ରାଜନୈତିକ ପରିବାରରୁ ଆସିଛନ୍ତି ବାପା ହେଲେ ଏନ୍ ଟି ରାମାରାଓ ଆନ୍ଧ୍ରର ଗୋଟିଏ ଟାୱରିଂ ଆମର ଯେମିତି ବିଜୁ ବାବୁ ସେମିତି ଏନ୍ ଟି ରାମାରାଓ

বাপাটিয়া কনস্টিচুয়েসি সে জিতি মন্ত্রী হয়েছে মনমোহন সিং সরকার সে জনে রাষ্ট্রমন্ত্রী দায়িত্ব তুলেই দুই হাজার চৌদ মার্চ মাছের সে ভারতীয় জনতা পার্টি যোগ দে মহিলা মোর্চার প্রভারী সে রয়েছেন এবং তা দায়িত্ব মিলা ওড়শার এবে সমস্ত মনরে প্রশ্ন হব যে পুরেন্দরেশ্বরী কিছু চমৎকার দেখবে এর উদ্দেশ্য কম ই গোটি উদ্দেশ্য জনা পড়ুচি এবং সেপটে দেখা বেড়ে কংগ্রেস জনে সাউথ রু আনিকি প্রভারী চেলা কুমার দায়িত্ব দিয়েছি কিন্তু চেলা কুমার যে দুইটা উপনিচন হল সে বিফল হয়েছেন এথর ভারতীয় জনতা পার্টি গোটে দক্ষিণর নেতা ইয়ে গোটে ভরসাটাইল নেতা গোটে রাজনৈতিক পরার আছেন পুরন্দরে তে মহিলা ভোট উপরে যেটা বারম্বার কুচ ନରେନ୍ଦ୍ର ମୋଦି ସାଇଲେଣ୍ଟ ଭୋଟର ଏବେ ଆମେ ଦେଖୁଛୁ ବିଜୁ ଜନତା ଦଳ ପଛରେ ମହିଳା ଭୋଟରଙ୍କ ସମର୍ଥନ ଅଧିକ ମଜାଦାର ବା ରୋଚକ ମୋଡ଼ରେ ଓଡ଼ିଶା ରାଜନୀତି ଏବେ ପୁରେନ୍ଦରେଶ୍ୱରୀ ହେଲେ ପ୍ରଭାରୀ ଭାରତୀୟ ଜନତା ପାର୍ଟିର ସେ ହେଲେ ତେଲୁଗୁ ଏବଂ ଆନ୍ଧ୍ରପ୍ରଦେଶ ଘର ଚେଲା କୁମାର ହେଲେ

তািলনাড় অর্থাৎ তিনজন নেতা বা নেত্রী তিনটি প্রমুখ দলর এটি মঙ্গ বাকু যাও জনে তো সম্ভা আসি চৌদ পরঠু সে হলে এবে নিকটরে নিযুক্তি পাইলে প্রভারী হিসাবে চেল্লা কুমার এবং এবে ভাজপার পুরে পুরে কি প্রভারী করা মূলের দিটি কারণ আমি কীছু এক হল তো মহিলা ভোট দ্বিতীয় হল যে দক্ষিণাঞ্চল যেগু ভাষাভাষী যে ভোটর অনেক তা প্রভাবিত করা অনত্রিশটি আসন র ফলাফল অধিকাংশ নির্ভর করছে এই স্পিকিং ভোটর উপরে তে সবু ভাবি চিটিকে তা দায়িত্ব দিয়েছেন তেলেগু ভোটর পুনেশ্বরী ভাজপা এবং চেলা কুমার হলে সে গোটে সংগঠন সে তামিল এবং সে আসি তামিল ভাষাভাষী নেতা সে আসি সম্ভাড়বে বা সম্ভা সারে হচ্ছে ওড়শা পলিটিক্স কংগ্রেস এবং আপন মানে পাণ্ডিয়ান পাবল সম্ভা না সফলতার সহ সম্ভা চনতা দল রাজনীতি এবার সম্পূর্ণ দক্ষিণী নিয়ন্ত্রণের ওড়শা রাজনীতি দেখবা বাকি তিনি দক্ষিণ দক্ষিণী ভিতরে যে চালি লড়াই মুকাবিলা সে বাজিমাত করুচি কি যদি হাইকমান প্ল্যান প্রোগ্রাম তাকু যদি ঠিক ভাবরে আপ রাজ্য নেতা মানে মানে ওড়িশার বিজেপি নেতা মানে যদি তাকে ইমপ্লিমেন্ট করবে কার্যকারী করবে আছে যে ভাবে তদারক করা ঠিক ভাবে যে করে পারে পুরন্দরে তাহলে ওড়শে আগুক সফলতা আগুক কোণ আসু না পৌর নির্বাচন আসুচি পরীক্ষা দেবে পুরন্দরে আউ গোটে বর্ষ পরে দুই হাজার বাইশ আরম্ভ আরম্ভ হু হব মানে মজি গোটে বর্ষ কেবল দুই হাজার একুশ সেতু আসছ পঞ্চায়েত নির্বাচন গ্রামাঞ্চল ভোটর গ্রামাঞ্চল মহিলা তেমন পুরে্দ্র স্বরী দুইটি বড় পরীক্ষা দেওয়া যাওয়া এবং আউট টিকি লম্বাইলে ওড়িশ বৈজন্ত পণ্ডাঙ্ক উচ্চতা বড়িছি মণিপুর প্রভারী রু আসি আসাম বহুত বড় রাজ্য দিল্লি গুরুত্বপূর্ণ রাজ্য এই দিইটি রাজ্যের সে প্রভারী হলে আমি গেলে রাজস্থান এবং কর্ণাটক ତା' ଛଡ଼ା ଏପର୍ଯ୍ୟନ୍ତ ମୁଖପାତ୍ର ଭାବେ ସଫଳତାର ସହ ଦାୟିତ୍ୱ ନିର୍ବାହ କରୁଥିବା ସମ୍ବିତ ପାତ୍ରଙ୍କୁ ମିଳିଲା ମଣିପୁର ପ୍ରଭାରୀ ଦାୟିତ୍ୱ ଆଉ ଯେଉଁ ଆମ ମୟୂରଭଞ୍ଜ ସାଂସଦ ତାଙ୍କୁ ସହପ୍ରଭାରୀ ଦାୟିତ୍ୱ ମିଳିଛି ମଧ୍ୟପ୍ରଦେଶରେ ତେଣୁ ଓଡ଼ିଶାର ନେତାମାନଙ୍କର ଉଚ୍ଚତା ବଢ଼ୁଛି ଓଡ଼ିଶାର ଦୁଇ ଜଣ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀ ଆଉ ଏବେ ପ୍ରଭାରୀ ଦାୟିତ୍ୱ ମଧ୍ୟ ଅଧିକରୁ ଅଧିକ ଆସ୍ଥାଭାଜନ ହେଉଛନ୍ତି ଓଡ଼ିଶାର ନେତାମାନେ ଏହା ଏକ ଭାରତୀୟ ଜନତା ପାର୍ଟି ପାଇଁ ଗୌରବର ବିଷୟ କିନ୍ତୁ ସବୁ କଥା ତ ଫଳେ ନ ପରିଚୟ ଆପଣ କାହାକୁ କ'ଣ ଦାୟିତ୍ୱ ଦେଲେ ବଡ଼ କଥା ନୁହେଁ ଦାୟିତ୍ୱକୁ ସଫଳତାର ସହ ନିର୍ବାହ କରି ସଫଳତା ପୁଣି ପାର୍ଟି ପାଇଁ ଆଣିପାରିଲା ପାରିଲା ଯିଏ ତାକୁ କହିବୁ ସିକନ୍ଦର ଏବେ ଆମେ ଅପେକ୍ଷା କରୁଛୁ ଯେ ପୁରନ୍ଦରେଶ୍ୱରୀଙ୍କୁ ଆଣି ଯେଉଁ ମହିଳା କାର୍ଡ଼ ଖେଳିଛି ଭାରତୀୟ ଜନତା ପାର୍ଟି କେତେ ସଫଳ ହେଉଛି ଏବଂ ସଫଳତା ସବୁବେଳେ ଜଣାପଡ଼ିବ ଖୁବ୍ ଶୀଘ୍ର ଯେଉଁଟା ହେବାକୁ ଯାଉଛି ପୌର ନିର୍ବାଚନ ସମୟରେ ଓଡ଼ିଶାରେ ମଧ୍ୟ ଦଳର ଯେଉଁ ଟିକିଏ ଟିକିଏ ହତାଶ ଭାବ ଅଛି ଦୁଇଟା ବାଲେଶ୍ୱର ହାରିଗଲା ଉପନିର୍ବାଚନ ଏ ଯେଉଁ ଏବଂ ଆଗକୁ ପିପିଲି ଉପନିର୍ବାଚନ ଆସୁଛି ତେଣୁ ଏସବୁ ପରିପ୍ରେକ୍ଷୀରେ ପୁରନ୍ଦରେଶ୍ୱରୀଙ୍କର ଚମକ केिति हे ता समस्ते देखि अपेक्षा र सन्देह नै नमस्कार